ଭାବର ଠାକୁର ଯାହା ପାଇଁ ଭକତ ଆତୁର, ଚକା ଆଖିର ଝଲକ ଟିକିଏ ପାଇଁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଲୋକ କେତେ କୋଶ ଦୂର। ଭକ୍ତିମୟ ଶ୍ରୀକ୍ଷେତ୍ର ଭକ୍ତଙ୍କ ଭାବରେ ପୂର୍ଣ୍ଣ ବଡ଼ଦାଣ୍ଡ, ରଥ ଟାଣିଲେ ଶ୍ରୀଜୀଉଙ୍କ ଆଶିଷ ଲଭି କୃତାର୍ଥ ହେଲେ ଭକ୍ତଗଣ। ଦୀର୍ଘ ପାଞ୍ଚ ଦଶନ୍ଧି ପରେ ଏଥର ଅନନ୍ୟ ପରମ୍ପରା ଦୁଇ ଦିନ ରଥଯାତ୍ରା। ପ୍ରଥମ ଦିନରେ ଶ୍ରୀମନ୍ଦିରରୁ ତିନି ରଥକୁ ପହଣ୍ଡି ବିଜେ କରିଥିଲେ ଚତୁର୍ଦ୍ଧାମୂରତି। ବଡ଼ଦାଣ୍ଡରେ ମାତ୍ର କେଇ ପାଦ ହିଁ ଗଡ଼ିଥିଲା ଜଗାରଥ, ରାଜନଅର ସାମ୍ନାରେ ଦର୍ପ ଦଳନ ଆଉ ମରିଚିକୋଟ ଛକରେ ପହଞ୍ଚିଥିଲା ତାଳଧ୍ୱଜ। ଇଏ ଅପୂର୍ବ ସୁଯୋଗ, ଦିବ୍ୟ ରୂପ, ଭବ୍ୟ ଦର୍ଶନ, ଭାବଭକ୍ତିରେ ପରିପୂର୍ଣ୍ଣ ଭକ୍ତର ମନ। ରାତି ତମାମ ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ କରି କୃତାର୍ଥ ହେଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ସକାଳୁ ସକାଳୁ ରଥ ଉପରେ ଆରମ୍ଭ ହୋଇଗଲା ନୀତିକାନ୍ତି। ପ୍ରଥମେ ମଙ୍ଗଳ ଆରତୀ, ପରେ ମୈଲମ, ତଡ଼ପ ଲାଗି ଆଉ ଅବକାଶ ନୀତି। ଏତିକି ବେଳକୁ ପୁଣି ଜନସମୁଦ୍ର ହୋଇସାରିଥିଲା କାଳିଆର ବଡ଼ଦାଣ୍ଡ। ରଥ ଦୌଡ଼ି ଧରି ତୟାର ହୋଇସାରିଥିଲେ ଭକ୍ତଗଣ। ସକାଳ 9:20 ବେଳକୁ ଆରମ୍ଭ ହୋଇଗଲା ଅଭିଯାନ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗ, ଖୋଳ ତାଳ, ଜୟ ଜଗନ୍ନାଥ ଧ୍ୱନିର ପ୍ରକମ୍ପନ, ଘର ଘର ନାଦ କରି ଆଗେଇ ଚାଲିଲା ରଥ। ଆଗେ ଆଗେ ବଡ଼ ଭାଇ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା, ଆଉ ସବା ପଛରେ କାଳିଆ ଠାକୁର। ଅପୂର୍ବ ଉତ୍ସାହ, ଅଫୁରନ୍ତ ଉଲ୍ଲାସ, ଜଗନ୍ନାଥଙ୍କ ଜୟ ଘୋଷ। ବଡ଼ଦାଣ୍ଡରେ ଗଡ଼ି ଚାଲିଲା ବଡ଼ ଠାକୁରଙ୍କ ବଡ଼ ରଥ। ଇଏ ଶ୍ରଦ୍ଧା ଓ ବିଶ୍ୱାସର କଥା, ଅନ୍ତର୍ବେଦିକ ତତ୍ତ୍ୱର କଥା, ମହାପ୍ରଭୁଙ୍କ ଦିବ୍ୟ ଯାତ୍ରା। ଯାହାଙ୍କ ଇଚ୍ଛାରେ ନିର୍ଦ୍ଧାରିତ ହୁଏ ଗ୍ରହ ଉପଗ୍ରହଙ୍କର ଗତିପଥ, ଯାହାଙ୍କ ଇସାରାରେ ସୂର୍ଯ୍ୟ ଚନ୍ଦ୍ର ପରିଚାଳିତ, ତାଙ୍କରି ଭବ୍ୟ ଲୀଳା। ଭାଇ ଭଉଣୀଙ୍କ ସହ କୋଟି ମନର ଦେବତାଙ୍କୁ ରଥରେ ବସାଇ ନବଦିନାତ୍ମକ ଯାତ୍ରାରେ ଟାଣିନେଲେ ଭକ୍ତଗଣ। ଅପରାହ୍ନରେ ଶରଧା ବାଲିରେ ଲାଗିଲେ ତିନି ରଥ। ଏବେ ଗୁଣ୍ଡିଚା ମନ୍ଦିର ଆଗରେ ବିରାଜମାନ। ମଙ୍ଗଳବାର ଦିନ ସାରା ବି ରଥ ଉପରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ଦିବ୍ୟ ଦର୍ଶନ ଲାଭ କରି କୃତାର୍ଥ ଲଭିବେ ଶ୍ରଦ୍ଧାଳୁ। ମଙ୍ଗଳବାର ସନ୍ଧ୍ୟାରେ ଆରମ୍ଭ ହେବ ପହଣ୍ଡି। ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ଚକ୍ରରାଜ ସୁଦର୍ଶନ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।